ନୂଆଦିଲ୍ଲୀ ଚାଇନାର କମ୍ପାନୀ ଜୁଆମିର ସମସ୍ୟା ବଢ଼ୁଥିବା ପରି ବର୍ତ୍ତମାନ ମନେ ହେଉଛି। ଆମଦାନୀ ଶୁଳ୍କରୁ ବଞ୍ଚିତ ହୋଇଥିବାରୁ ଜୁଆମିର ଭାରତୀୟ ସଂସ୍ଥା ଜୁଆମି ଟେକ୍ନୋଲୋଜି ଇଣ୍ଡିଆ ଉପରେ ଅର୍ଥ ମନ୍ତ୍ରଣାଳୟ 653 କୋଟି ଟଙ୍କା ଜୋରିମାନା ଘୋଷଣା କରିଛି। ତେବେ ପୂର୍ବରୁ ହୋଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଟିକସ ଫାଙ୍କିବା ପାଇଁ ଉଭୟ ଜିଓମି ଏବଂ ଓପୋଙ୍କୁ 1,000 କୋଟି ଟଙ୍କା ଜୋରିମାନା କରାଯାଇଛି। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରଣାଳୟ ଏହାକୁ ଅଫିସିଆଲ କରିଛି। କଷ୍ଟମ ଆକ୍ଟ 1962ର ବ୍ୟବସ୍ଥା ଅନୁଯାୟୀ ସରକାର ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିବାର କୁହାଯାଉଛି। ସମଗ୍ର ଦେଶରେ କମ୍ପାନୀର ପରିସରରେ ସର୍ଚ୍ଚ କରାଯିବା ପରେ ଏହା କରାଯାଇଥିଲା। ତେବେ ଚୁକ୍ତିଭିତ୍ତିକ ବାଧ୍ୟତାମୂଳକ ଅନୁଯାୟୀ ୟୁଏସ୍ ଏବଂ ଚାଇନିଜ୍ ସଂସ୍ଥାଗୁଡ଼ିକୁ ରୟାଲିଟି ଏବଂ ଲାଇସେନ୍ସ ଫି ପଠାଇବାକୁ ଏହା ସୂଚିତ କରାଯାଇଛି। ଜିଓମି ଇଣ୍ଡିଆ ଦ୍ୱାରା କଷ୍ଟମ୍ସ ଡ୍ୟୁଟି ଛାଡ଼ିବା ବିଷୟରେ ଇନପୁଟ୍ ପାଇବା ପରେ ରାଜସ୍ୱ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ ଦ୍ୱାରା ଏକ ଅନୁସନ୍ଧାନ ଜାରି କରାଯାଇଥିଲା। ତେବେ ଜିଓମି ଇଣ୍ଡିଆ ଏପର୍ଯ୍ୟନ୍ତ କୌଣସି ପ୍ରକାରର ବିବୃତ୍ତି ରଖିନାହିଁ। ଏହି ଅନୁସନ୍ଧାନରେ ଜିଓମି ଇଣ୍ଡିଆର ବିକ୍ରୟ ପଦ୍ଧତି ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଚୁକ୍ତିନାମା ନିର୍ମାତା ଦ୍ୱାରା ଫୋନ୍ସଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଉଥିଲା, ତାପରେ ଜିଓମି ଇଣ୍ଡିଆକୁ ବିକ୍ରି କରାଯାଉଥିଲା। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏହି ଘୋଷଣା କରାଯାଇଛି ଏବଂ ଏହି ଘୋଷଣା ଏକ ସମୟରେ କରାଯାଇଛି ଯେତେବେଳେ ଜିଓମି ଇଣ୍ଡିଆ ଚଳିତ ବର୍ଷର ପ୍ରଥମ ଉତ୍ପାଦ୍ୟ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଜିଓମି ଇଣ୍ଡିଆ ଆଜିର ବଜାରରେ ଜିଓମି 11 ସିରିଜ୍ ଲଞ୍ଚ କରିଛି। ଏହି ସିରିଜ୍ ଅଧୀନରେ ଜିଓମି 11 ହାଇପର୍ ଚାର୍ଜ ମଧ୍ୟ ଲଞ୍ଚ କରାଯାଇଛି। ଭାରତର ସବୁଠାରୁ ବଡ଼ ମୋବାଇଲ ଫୋନ୍ ବିକ୍ରି କରୁଥିବା ଚାଇନାର କମ୍ପାନୀ ଜିଓମି ଇଣ୍ଡିଆ 653 କୋଟି ଟଙ୍କା ଟିକସ ଛାଡ଼ ଅଭିଯୋଗରେ ଧରାପଡ଼ିଛି। ନିକଟରେ ଆୟକର ବିଭାଗ ଦେଶରେ କାର୍ଯ୍ୟ କରୁଥିବା ଚାଇନାର ମୋବାଇଲ କମ୍ପାନୀ ଉପରେ ଚଢ଼ାଉ କରିଥିଲା। ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ତଥ୍ୟ ଏବଂ ଦଲିଲଗୁଡ଼ିକୁ ଯାଞ୍ଚ କରିବା ପରେ ରାଜସ୍ୱ ଇଣ୍ଟେଲିଜେନ୍ସ ବର୍ତ୍ତମାନ ପ୍ରକାଶ କରିଛି ଯେ ଜୁଆମି ଟେକ୍ନୋଲୋଜି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ଫିସ୍ର ମୂଲ୍ୟବୋଧ ଏବଂ ତ୍ୟାଗ ମାଧ୍ୟମରେ 3 ବର୍ଷ ମଧ୍ୟରେ ପ୍ରାୟ 653 କୋଟି ଟଙ୍କାର କଷ୍ଟମ୍ ଡ୍ୟୁଟି ଚୋରି କରିଛି। ଏହି ଅଭିଯୋଗର ଜବାବରେ କମ୍ପାନୀ କହିଛି ଯେ ଏହା ବର୍ତ୍ତମାନ ସରକାରଙ୍କ ନୋଟିସ୍କୁ ବୁଝିବାକୁ ଚେଷ୍ଟା କରୁଛି ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ପ୍ରସ୍ତୁତ ମଧ୍ୟ ଅଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ। 2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।